ନମସ୍କାର, ଜୟ ଜଗନ୍ନାଥ। କାଲି ଥିଲା ଦ୍ୱିତୀୟ ଓଷା, ତ ଆଜି ସବୁ ଓଡ଼ିଆଙ୍କ ଘରେ ଘାଣ୍ଟଟିଏ ନିଶ୍ଚୟ ପ୍ରସ୍ତୁତ ହୋଇଥିବ। ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଘାଣ୍ଟଟିଏ ବନାଇ ଦେଖାଇବି। ଦେଖିପାରିଥିବେ ମୁଁ କିଛି ପରିବାକୁ କାଟି ରଖିଥିଲି। ଏଠି ସବୁ ପ୍ରକାର ଜାଇ, ନଡ଼ିଆ କଟା, ଅଦା, ଜିରା, ଶୁଖିଲା ଲଙ୍କା, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏଠି କିଛି ମଟରକୁ ବି ସିଝେଇ ନେଇଥିଲି। ଏବେ ପ୍ରେସରରେ ସବୁ ଜାଇକୁ ଟିକେ ଭାଜି ନେଇ ତାକୁ ଭଲ ଭାବରେ ଧୋଇ ସେଥିରେ ପାଣି ଦେଇ ସେଥିରେ ମଟର, ନଡ଼ିଆ, ଲୁଣ, ହଳଦୀ ଦେଇ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଥିଲେ। ଭଲ ଭାବରେ ଫୁଟିଗଲା ପରେ ସେଥିରେ ପରିବା ସବୁକୁ ଦେଇ 2ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲେ। ସେପଟେ କଡ଼େଇରେ ତେଲ ଗରମ କରି ହାଲକା ଟିକେ ଚିନି ପକାଇ ତାର କଲର ଆସିବା ପରେ ସେଥିରେ ସୋରିଷ, ଶୁଖିଲା ଲଙ୍କାକୁ ଫୁଟାଇ ବାଟି ରଖିଥିବା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, ତେଜପତ୍ରକୁ ଦେଇ ଭଲ ଭାବରେ ମସଲାକୁ ଭାଜି ନେବା। ମସଲା ଭାଜି ହୋଇଯାଇଛି, ସେଥିରେ ସିଝା ପରିବାକୁ ପକାଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣର ଦ୍ୱିତୀୟ ଘାଣ୍ଟ। ଥରେ ଆପଣ ବନେଇ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାଇବେ।